जय श्री जगन्नाथ भाई मैंने सर्वप्रथम गुरुदेव गणपति ଏବଂ ଜଗଦମ୍ବାଙ୍କୁ ପ୍ରଣାମ କରି ଆଜି ଆମେ ଆମର ଆଷ୍ଟ୍ରୋଲୋଜି ସେସନ ଆରମ୍ଭ କରିବା। ଆଷ୍ଟ୍ରୋଲୋଜି ସେସନ ର କ୍ରମରେ ଆଜି ଆମେ ଜାଣିବା ଚରିତ୍ର। ଗୋଟେ ମଣିଷର ଗୋଟେ କୁଣ୍ଡଲି ଦେଖିଲେ ଗୋଟେ ଚରିତ୍ର କେମିତି ଜାଣିବା, ତାର ମନ ବିଷୟରେ କିଭଳି ଭାବରେ ଜାଣିବା, ଚରିତ୍ରରେ କୋଉ କୋଉ ଗୁଣାବଳୀର ଫରକ ମାନେ ଇମ୍ପାକ୍ଟ ରହିବ ଏବଂ ତା ମନରେ କୋଉ କୋଉ ଗୁଣାବଳୀର ଇମ୍ପାକ୍ଟ ରହିବ। ତ ସେଇ ବିଷୟରେ ଆମେ ଆଜି ଭଲସେ କଥା ହବା। ତ ଚାଲନ୍ତୁ ଗୋଟେ ଏକ୍ସାମ୍ପଲ ନେଇ କହିବା ଗୋଟେ କୁଣ୍ଡଲିର। ଠିକ ଅଛି, ତ ଆମେ ଗୋଟେ କୁଣ୍ଡଲି କରିବା। ଆମେ ଗୋଟେ କୁଣ୍ଡଲି ବନେଇବା। ସେ କୁଣ୍ଡଲିରେ ସବୁଠୁ ଲେଟ ସେ ୟାର ଲଗ୍ନ ହଉଛି କନ୍ୟା ଲଗ୍ନ ଏବଂ ଏ କନ୍ୟା ଲଗ୍ନର ମାଲିକ ବୁଧ ଦେବ ପଳେଇଛନ୍ତି ଅଷ୍ଟମ ଘରକୁ ଏବଂ କନ୍ୟା ଲଗ୍ନର ଲଗ୍ନ କନ୍ୟା ଏବଂ ରାଶି ହଉଛି ମୀନ। ମୀନ ରାଶିଟା ଚନ୍ଦ୍ରଦେବ ଏଇଠି ବସିଛନ୍ତି। ମୁଁ ଗୋଟେ ଏକ୍ସାମ୍ପଲ ନଉଛି, ତାର ଲଗ୍ନ ଲର୍ଡ ଏଇଠିକି ପଳେଇଲା, ଅଷ୍ଟମ ଘରକୁ ପଳେଇଲା। ତାହେଲେ ଅଷ୍ଟମ ଘରର କାରକ ତତ୍ଵ କଣ? ଅଷ୍ଟମ ଘରର କାରକ ତତ୍ଵ ବିଷୟରେ ଯଦି ଜାଣିବାକୁ ହୁଏ ତାହେଲେ ଅଷ୍ଟମ ଘର ହଉଛି ଓକଲ୍ଟ, ତନ୍ତ୍ର, ସଡନ ପ୍ରୋବ୍ଲେମ, ସଡନ ଇଭେଣ୍ଟସ, ମାଟି ତଳର ଜିନିଷ। ଆମେ ଏଗୁଡା ଟୋଟାଲ ଡିସ୍କସନ କରିଦେଇଛେ ଅଷ୍ଟମ ଭାବ ଅଧ୍ୟାୟରେ, ଆମେ ଏଗୁଡାକ ଭଲସେ ଡିସ୍କସନ କରିଛେ। ତଥାପି ମୁଁ କହିଦଉଛି, ତ ଏଇ ଯୋଉ ବୁଦ୍ଧଦେବ ଯୋଉଠି ବସିଥିବେ ସେଟା ତ ଗୋଟେ ନକ୍ଷତ୍ର ହେଇଥିବ ନା, ସେଇଟା ସେଇଟା ଅଶ୍ୱିନୀ ନକ୍ଷତ୍ର ହେଇଥିବ, କାରଣ ମେଷ ରାଶିରେ ଆସୁଛି ଏଇଟା। ଅଶ୍ୱିନୀ ନକ୍ଷତ୍ରରେ ବୁଧଦେବ ବସିଛନ୍ତି। ଲଗ୍ନ ଲର୍ଡ ଯେତେବେଳେ କୌଣସି ଭାବର ଏଡଥ ହାଉସ କୁ ପଳାଏ ତାହେଲେ ସେ ଲୋକକୁ ଗୋଟିଏ କଥାରେ କୁହାଗଲେ ସେଟାକୁ କୁହାଯାଇ ପାରିବ ଏକ୍ସଟ୍ରିମିଷ୍ଟ। ସେ ବହୁତ ହି ଗୋଟେ କାମକୁ ଧରିଛି ମାନେ କରିବା କଥା କରିବ। ତା ଜୀବନରେ ସଡନ ଇଭେଣ୍ଟ ସଡନ ପ୍ରୋବ୍ଲେମ ଆସିବା କଥା ଆସିବ। ସେ ନ ଚାହିଁଲେ ବି ବିଭିନ୍ନ ପ୍ରକାର ଜିନିଷ ତା ଜୀବନରେ ସଡନ ଚେଞ୍ଜ କୁ ଦେଖେଇବ। ଏ ପିଲା ତନ୍ତ୍ର ମନ୍ତ୍ର ପୂଜା ଅର୍ଚ୍ଚନା କୌଣସି ମନ୍ତ୍ର ସିଦ୍ଧି ପାଇଁ ଚେଷ୍ଟା କରିବ। ଓକଲ୍ଟ ଯେମିତିକି ହେଲା ଆଷ୍ଟ୍ରୋଲୋଜି ବିଷୟରେ ୟାକୁ ବହୁତ ହି ରୁଚି ରହିବ। ଓକଲ୍ଟ ଜିନିଷରେ ତନ୍ତ୍ର ମନ୍ତ୍ର ଜିନିଷରେ ୟାକୁ ଇଣ୍ଟରେଷ୍ଟ ରହିବ। ଏଇଟା ହେଲା ଅଷ୍ଟମ ହାଉସ ର କାରକ। ଆମେ ଅଷ୍ଟମ ହାଉସ ର କାରକ ଉପରେ ଗୋଟେ ବ୍ରିଫ ଆନୋଟେସନ ନେଇଗଲେ। ଏବେ ବୁଧଦେବ ବସୁଛନ୍ତି କାହାର ନକ୍ଷତ୍ରରେ? ନା କେତୁର ନକ୍ଷତ୍ରରେ। ଅଶ୍ୱିନୀ ଟା କେତୁ ମହାରାଜଙ୍କ ଅଣ୍ଡରରେ ଆସେ। ବୁଧଦେବ ଯେତେବେଳେ କେତୁର ନକ୍ଷତ୍ରରେ ବସିବେ ଆପଣଙ୍କୁ କଣ ଲାଗୁଛି? କେତୁ ଯାହାର ମୁଣ୍ଡ ନାହିଁ, ସେଇ ଜାଗାରେ ଯେତେବେଳେ ବୁଧଦେବ ବସିବେ ମାନେ କେତୁ ଆକ୍ଟିଭ ହେଲେ ବୁଧ ଆକ୍ଟିଭ ହେବେ। ମାନେ ଇଏ ଲୋକ ଯେତେବେଳେ ତା ମାଇଣ୍ଡ କୁ ବ୍ଲାଙ୍କ କରିଦବ, ଚାହେ ମେଡିଟେସନ ମାଧ୍ୟମରେ ହଉ, ଚାହେ କୌଣସି ସ୍ପିରିଚୁଆଲ ପ୍ଲେସେସ୍ ଭିଜିଟ କରିବା ମାଧ୍ୟମରେ ହଉ, ସେତେବେଳେ ଏ ଲୋକର ମୁଣ୍ଡରେ ବୁଦ୍ଧି ପଶିବ ଏବଂ ତାକୁ ପଢିବାକୁ ଇଚ୍ଛା ହବ। ଅଥବା କୌଣସି ଜିନିଷକୁ ଯଦି ରିସର୍ଚ୍ଚ କରିବାର ମେଣ୍ଟାଲିଟି ରହିବ ତେବେ ହିଁ ଏ ବୁଧଦେବ ତାର ଆକ୍ଟିଭ ହେବେ, ତାର ଲଗ୍ନ ଆକ୍ଟିଭେଟ ହବ। ମୋର ଓଭରଲି କହିବାକୁ ଗଲେ ଏ ଲୋକ ଭାରି ସିକ୍ରେଟିଭ ହେଇଥିବ, କି ତାର ନିଜର ପ୍ଲାନ ଅଫ ଆକ୍ସନ କାହାକୁ ଜଣେଇବାକୁ ଦଉନଥିବ। ଏବଂ ଯୋଉମାନେ ଓକଲ୍ଟ ସହିତ ଜଡିତ ଥିବେ ସେଇ ଲୋକମାନଙ୍କ ସହିତ ଏହାର ରିଲେସନ ବହୁତ ହି ଭଲ ରହିବ। ଏତଦ୍ ବ୍ୟତୀତ ଅନ୍ୟ କୌଣସି ଲୋକ ନା କୁ ହଠାତ୍ ବୁଝିପାରିବେ, ନ ନା କୁ ହଠାତ୍ ଜାଣିପାରିବେ। ଇଏ ବହୁତ ଲୋକଙ୍କୁ ଆଡଭାଇସ କରିକି ତାର ବାକ୍ ମାଧ୍ୟମରେ ବହୁତ ଲୋକଙ୍କୁ ତାଙ୍କର ପ୍ରୋବ୍ଲେମ ର ସଲ୍ୟୁସନ ଦେଇପାରିବ ତା ଜୀବନରେ। ଏବଂ ଯେହେତୁ କେତୁ ଭଳି ନଲେଜିୟସ୍
ମାନେ କେତୁ ଭଳି ସ୍ପିରିଚୁଆଲ ପ୍ଲାନେଟ ର ନକ୍ଷତ୍ରରେ ବୁଧଦେବ ବସିଛନ୍ତି, ୟାର ବାଣୀରେ ସ୍ପିରିଚୁଆଲିଟି ଥିବା କଥା ଥିବ ହିଁ ଥିବ, ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଠିକ ଅଛି। ଏବଂ ଏମିତି ଏନ୍ ନମ୍ବର କଥା କୁହାଯାଇପାରେ। ମୋର ଓଭରଲି କହିବାକୁ ଗଲେ ଏ ଲୋକ ନିଜ ପାଇଁ କିଛି ଭାବି ନଥିବ, ଗୋଟେ ସମୟର ସ୍ରୋତରେ ନିଃସ୍ୱହା ତୃଣ ପରି ଭାସିଯିବା ପରି ଗୋଟେ ଇଏ ତାର ଡିଲିଂ କରୁଥିବ, ଚାଲିଛି ଚାଲିଛି। ବଟ୍ ଆଜ ଫାର ଷ୍ଟଡି ପାର୍ଟ ଏବଂ ରିସର୍ଚ୍ଚ ପାର୍ଟ ଇଜ କନସର୍ନ, ଇଏ ସବୁ ଜିନିଷକୁ ଫଟ୍ସ ଗ୍ରହଣ କରିବା ଅପେକ୍ଷା ପରଖ ନିରଖ କରିକି ଗ୍ରହଣ କରୁଥିବ। ଏବଂ ଏ ପିଲାଟା ଦେଖିଲା ବେଳକୁ ଦେଖିବାକୁ ଛୁଆ ଭଳିଆ ଏକା ହେଇଥିବ। ଏଇଟା ଗୋଟେ ଜେନେରାଲ ପ୍ରେଡିକ୍ସନ ହେଲା। ଠିକ ଅଛି। ଏଇଟା ହେଲା ତାର ଚରିତ୍ରଗତ ଲକ୍ଷଣ। କଣ ଆସିଲା ନା ପ୍ରଥମରେ ଆସିଲା ଲଗ୍ନ ର ସ୍ଵାମୀ କୋଉ ଘରକୁ ଗଲା। ଦ୍ଵିତୀୟରେ ଲଗ୍ନ ର ସ୍ଵାମୀ କାହା ନକ୍ଷତ୍ରରେ ବସିଲା। ତୃତୀୟରେ ଲଗ୍ନ ର ସ୍ଵାମୀ ଉପରେ କେଉଁ ଗ୍ରହର ପ୍ରଭାବ ରହିଲା। ଚତୁର୍ଥରେ ନବାଂଶ ନବାଂଶ କୁଣ୍ଡଳୀରେ କେଉଁ ଲଗ୍ନ ଉଦିତ ହୋଇ ନବାଂଶ ଲଗ୍ନ ସ୍ଵାମୀ ନବାଂଶ କୁଣ୍ଡଳୀରେ କେଉଁ ଘରକୁ ଗଲା। ଏଇଟା ହବ ତାର ଚରିତ୍ର। ଏବେ ଚନ୍ଦ୍ର ଚନ୍ଦ୍ର ବସିଛନ୍ତି ରେବତୀ ନକ୍ଷତ୍ରରେ। ଆଚ୍ଛା, ରେବତୀ କାହା ଅଣ୍ଡରରେ ଆସେ ନା ବୁଧର ନକ୍ଷତ୍ରରେ। ତାହେଲେ ଏଇଠି ଆପଣ ଦେଖନ୍ତୁ, ଲଗ୍ନ ଉଦିତ ହେଲା ବୁଧଙ୍କ ନକ୍ଷତ୍ରରେ, ଚନ୍ଦ୍ର ବା ମନ ମନ ବି ରେବତୀ ନକ୍ଷତ୍ରରେ ରହିଲା, ଚନ୍ଦ୍ର ବି ରେବତୀ ନକ୍ଷତ୍ର ରହିଲା ସେଭେନ୍ଥ ହାଉସ ରେ। ଏବଂ ଲଗ୍ନର ଯୋଉ ଚନ୍ଦ୍ର ବୁଧଙ୍କ ନକ୍ଷତ୍ରରେ ବସିଲେ, ଏଠି ଆମେ ଆଖି ବନ୍ଦ କରି ଗୋଟେ ନୋ ଡାଉଟ ଗୋଟେ କନକ୍ଲୁଜନ ଦେଇପାରିବା, ଏ ପିଲାଟା ନୋ ଡାଉଟ ନାରାୟଣକୁ ଭଲ ପାଉଥିବ। ଆଇଦର କୃଷ୍ଣ ନହେଲେ କାଳୀ, ମା କାଳୀ, ଶ୍ରୀକୃଷ୍ଣ ନହେଲେ ମା କାଳୀଙ୍କ ଏଇଟା ଉପାସକ ହେଇଥିବ, ମାନେ ଏହାର ଝୁକାବ ଥିବ। ଇଏ ଯଦି ତାଙ୍କୁ ପୂଜା କରୁଥାଉ ନ କରୁଥାଉ, ଏମାନଙ୍କ ମନ୍ଦିର ଗଲେ ସେ ତାର ନିଜକୁ ପାଇବା, ମାନେ ହି କ୍ୟାନ ଫାଇଣ୍ଡ ହିମସେଲ୍ଫ, ତାର ଚରିତ୍ରର ଉନ୍ନତି ହଉଥିବ। ଠିକ ଅଛି। କାହିଁକି ନା ବୁଦ୍ଧଙ୍କଠୁ ଭଗବାନ କୃଷ୍ଣଙ୍କୁ ଦେଖାଯାଏ। ବୁଦ୍ଧ ମାନେ ନାରାୟଣ କୃଷ୍ଣ ସେଇ, ଆଉ ଚନ୍ଦ୍ର ହଉଛନ୍ତି କୃଷ୍ଣଙ୍କ ପ୍ରତୀକ। ତେଣୁ ଏ ପିଲା ନୋ ଡାଉଟ ୟାର ମନ ପଢିବାରେ, ପଢେଇବାରେ, ଗୋଟେ ଡିସିପ୍ଲିନଡ କଥା କହିବାରେ, ଲୋକମାନଙ୍କୁ ନିଜର ବାକ୍ ଶକ୍ତିରେ ମୋହିତ କରିଦେବାରେ ପାରଙ୍ଗତ ଥିବ। ୟାର ଇଣ୍ଟରପ୍ରିଟେସନ ସେତିକି ବେଳେ ବଦଳିଯିବ ଯଦି ଏଠି କିଛି ଗ୍ରହ ଥାଆନ୍ତି ବା ଚନ୍ଦ୍ରକୁ କୌଣସି ଗ୍ରହ ଦେଖୁଥାନ୍ତି, ସେଇଟା ତଦନୁପାତିକ ବଦଳିଯିବ, କିନ୍ତୁ ଏଇ ସବୁ ଜିନିଷ କଦାପି ଚେଞ୍ଜ ହେବ ନାହିଁ। ଏଇ ସବୁ ଜିନିଷ
ତ ଆଜିର ଏଇ ଛୋଟ ଭିଡିଓଟାରେ ଆମେ କଣ ଜାଣିଲେ କି ଗୋଟେ କୁଣ୍ଡଲି ଆମେ ଯଦି ଦେଖୁ ଦେଖୁ ଆମେ କହିଦେଇ ପାରିବା ଏ ପିଲାଟି ସ୍ପିରିଚୁଆଲ କି ନାହିଁ। ଯଦି ଏବେ ବୁଦ୍ଧଙ୍କୁ ମଙ୍ଗଳ ଦେଖୁଥାନ୍ତେ ତାହେଲେ କଣ ହେଇଥାନ୍ତା? ଯଦି ବୁଦ୍ଧଙ୍କ ପାଖରେ ସୂର୍ଯ୍ୟ ବସିଥାନ୍ତେ ତାହେଲେ କଣ ହେଇଥାନ୍ତା? ଇଏ ସବୁ ମ୍ୟାଟର ଫ୍ୟାକ୍ଟ, ମୁଁ ଛାଡିକି ଯାଉନି, କାରଣ କୁଣ୍ଡଳୀ ତ କେହି ବି ସଂସାରରେ ଯେତେ ବଡ ଜ୍ୟୋତିଷ ହେଇଥାନ୍ତୁ ସିଏ ଗୋଟେ ନର୍ମାଲ 80% ପର୍ଯ୍ୟନ୍ତ ଠିକ ସେ ପ୍ରେଡିକ୍ଟ କରିପାରିବ, ଆଉ 20% ସବୁବେଳେ ଇଏ ରହିବ। କାହିଁକିନା ଆମେ ଭଗବାନ ନୁହେଁ, ଆମେ ଗୋଟେ ପ୍ରେଡିକ୍ସନ ଦେଇପାରିବା। ଠିକ ଅଛି, ତ ଏଇ ଛୋଟ ଛୋଟ ମାଧ୍ୟମରେ ଆମେ ଗୋଟେ ପରଖ ନିରଖ କରିପାରିବା ଯେ ଆମେ କଣ ସେ ପିଲାଟାର ଚରିତ୍ର କୁଣ୍ଡଲି ଦେଖୁ ଦେଖୁ ସେ ପିଲାଟାର ଚରିତ୍ର କେମିତି ଥିବ, ସେ ପିଲାଟାର ମନ କେମିତି ଥିବ। ତ ଆଜିର ସେସନ ଏତିକି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।